ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା ସଂକ୍ରମଣକୁ ନେଇ ଅଗଷ୍ଟ ମାସ ପାଇଁ ନୂଆ ଗାଇଡ୍ଲାଇନ୍ ଜାରି କରାଯାଇଛି। ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟର ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଅଗଷ୍ଟ ମାସର କଟକଣା ଓ ସରକାରଙ୍କ କୋହଳ ନୀତି ସମ୍ପର୍କରେ ସୂଚନା ଦେଇଛନ୍ତି। ସାରା ରାଜ୍ୟରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ପୂର୍ବବତ୍ ବଳବତ୍ତର ରହିବ। କେବଳ କଟକ, ଖୋର୍ଦ୍ଧା, ଗଞ୍ଜାମ ଓ ଗଜପତି ଜିଲ୍ଲା ସମେତ ରାଉରକେଲା ମହାନଗରରେ ସପ୍ତାହାନ୍ତ ଦୁଇଦିନିଆ ସଟ୍ଡାଉନ୍ ପୂର୍ବଭଳି ଜାରି ରହିବ। କେବଳ 1-2 ତାରିଖରେ ଦିନ ଗୋଟାଏରୁ ସଟ୍ଡାଉନ୍ ଆରମ୍ଭ ହେବ। ସକାଳ 5ଟାରୁ ଦିନ ଗୋଟାଏ ମଧ୍ୟରେ ସମ୍ପୃକ୍ତ 4ଟି ଜିଲ୍ଲା ଓ ରାଉରକେଲାରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ ବୋଲି କୁହାଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାର କଣ୍ଟେନମେଣ୍ଟ ଜୋନ୍ଗୁଡ଼ିକରେ ପୂର୍ବଭଳି କଡ଼ାକଡ଼ି ଲକ୍ଡାଉନ୍ ଜାରି ରହିବ। ଅଗଷ୍ଟ ମାସ ପାଇଁ ଘୋଷଣା ଅନୁଯାୟୀ ମାସ୍କ ନ ପିନ୍ଧିଲେ ପ୍ରଥମ 2 ଥର ପାଇଁ 1000 ଲେଖାଏଁ ଓ ତୃତୀୟ ଥରଠାରୁ 5000 ଟଙ୍କା ଫାଇନ୍ ଆଦାୟ କରାଯିବ। ସର୍ବସାଧାରଣ ସ୍ଥାନରେ 10 ଜଣରୁ ଅଧିକ ଲୋକ ଏକାଠି ହେଲେ 10000 ଟଙ୍କାର ଫାଇନ୍ ନିଆଯିବ। ଦୋକାନ ଓ ମାର୍କେଟ କମ୍ପ୍ଲେକ୍ସରେ ସାମାଜିକ ଦୂରତା ନ ରଖିଲେ ଦୋକାନ ମାଲିକଙ୍କଠାରୁ 10000 ଟଙ୍କାର ଫାଇନ୍ ସହ ମାସକ ପାଇଁ ଦୋକାନ ସିଲ୍ କରାଯିବ। ବାହାଘର, ବ୍ରତଘର ଆଦି ପାରିବାରିକ କାର୍ଯ୍ୟକ୍ରମରେ 50ରୁ ଅଧିକ ଲୋକ ସମାଗମ ହେଲେ 10000 ଟଙ୍କାର ଜରିମାନା ଆଦାୟ କରାଯିବ। ଅଗଷ୍ଟ 5 ତାରିଖରୁ ଯୋଗ କେନ୍ଦ୍ର ଓ ଜିମ୍ ସରକାରୀ ଗାଇଡ୍ଲାଇନ୍ ଅନୁସାରେ ଖୋଲାଯାଇପାରିବ। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର, ସିନେମା ହଲ୍, ସଭାଗୃହ, ପବ୍ଲିକ୍ ପାର୍କ ଓ ବାର୍ ପ୍ରଭୃତି ପୂର୍ବଭଳି ବନ୍ଦ ରହିବ। ବ୍ୟକ୍ତିବିଶେଷ କିମ୍ବା ଅନୁଷ୍ଠାନ ଏହି ନିୟମ ଉଲ୍ଲଂଘନ କଲେ କୋଭିଡ୍ ଆଇନ ଅନୁସାରେ ଦଣ୍ଡିତ ହେବେ ବୋଲି ଚେତାବନୀ ଦିଆଯାଇଛି। ତେବେ ରାଜ୍ୟ ସରକାରଙ୍କ ଗାଇଡ୍ଲାଇନ୍ ଉପରେ ବାଲେଶ୍ୱର ଜିଲ୍ଲାପାଳ ଆଉ କେଉଁ ନିର୍ଦ୍ଦେଶନାମା ଜାରି କରିବେ ତାହାକୁ ନେଇ ଜିଲ୍ଲାବାସୀ ଅପେକ୍ଷା କରିଛନ୍ତି।